କାକାଡି ନେବି ଦବ କଣ ଆଉ ତ ନିଶା ହେଇଗଲାଣି ମତେ ଗ୍ଲାସ ଦିଟା ପାଣି ବୋତଲ ଗୋଟେ ଦିଅ ମିକ୍ସଚର ପ୍ୟାକେଟ ଗୋଟେ ଦିଅ ଆଉ ଖଟା କଣ ଅଛି ଟିକେ ରସୁଣ ରସୁଣ ଖଟା ଟିକେ ଆଣ ଆରେ ତୋ ବାପା ଆଇଲେଣି ଆରେ ପାଣି ବୋତଲ ଗ୍ଲାସ କଣ ହବ କି ନାଇଁ ମଉସା କିଛି ନା ରାହୁଲ ପେଟ କମୁଥିଲା ତ ସେଇଥିପାଇଁ ଆମେ ନବାକୁ ଆସିଥିଲୁ ଦିନ ଗୋଟେ ପିଲେ ପେଟ ଠିକ ହେଇଯିବ ଆଉ ତ ପେଟ କଣ ହଉଛି ମେଡିକାଲ ଚାଲ ଏଇ ନିଅ ତମ ଯାଇ ମିକ୍ସଚର ଆରେ ମିକ୍ସଚର କଣ ହବ ତ ପେଟ କାଟୁଥିଲା ଟି ମିକ୍ସଚର କିଏ ମାଗିଲା ଆଉ ଏ ଖଟା ଗୋଟେ ସାମ୍ପୁ ଦେବେ ଭାଇ ତମେ କେମିତି ଯାଇଲ ମୁଁ ଟଙ୍କିଏ କ୍ଲିନିକ ପ୍ଲସ୍ ଲଗାଏ ବୋଲି ଆ ମୁହଁ ଦେଖିକି ଆମେ ଓକାତ ମାପିଦବା ଲୋକ ବୁଝିଲ ଆଉ ବହୁତ ଜାଣିଛୁ ଆ କିନ୍ତୁ କୁହ